ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାହତ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ରାଜ ଦିବସ। ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କର 106ତମ ଜନ୍ମ ଦିବସ ପାଳନ କରାଯାଉଥିବା ବେଳେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜୋବ୍ରା ବ୍ୟାରେଜ୍ ଛକଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳଙ୍କ ସମେତ କଟକ ମହାନଗର ନିଗମର ସାଧାରଣ ସମ୍ପାଦକ ତାପସ ମହାନ୍ତି, ଶିବେନ୍ଦ୍ର ହାତୀ, ଲୋକନାଥ ଲେଙ୍କା, ରଞ୍ଜିତା କାହାଳି, ପ୍ରଳୟ ବେଉରା, ପୁଷ୍ପଲତା ସାହୁ ପ୍ରମୁଖ ଶତାଧିକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ରହି ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ବିଜୁବାବୁ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଅବସରରେ କୃଷ୍ଣାଷ୍ଟମରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ 106ତମ ଜୟନ୍ତୀ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଜୋବ୍ରାଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ରୋଗୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ସମସ୍ତଙ୍କୁ ଆଜି ଗୋଟିଏ କଥା କୁହାଗଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଗୋଟେ ଅମ୍ଳାନ ପ୍ରତିଭା ଏବଂ ତାଙ୍କ ସୁପୁତ୍ର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀ ତାଙ୍କୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେଭଳି ଜଣେ ମହତ ପୁରୁଷକୁ, ଆହୁରି ଦୀର୍ଘ ଜୀବନ ପ୍ରଭୁଙ୍କ ପାଖରେ କାମନା କରୁଛୁ, ତାଙ୍କୁ ବଞ୍ଚାଇ ରଖିଥାନ୍ତୁ। ବଞ୍ଚିଥିବା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ରହି ଓଡ଼ିଶାର ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ସାଧାରଣ ଜନତା ପ୍ରତି ଯେଉଁ ସେବା, ଯେଉଁ ଘରେ ଘରେ ଆଜି ପହଞ୍ଚି ପାରିଛନ୍ତି, ଯେଉଁ ଗୋଟିଏ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେ ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କ ସୁପୁତ୍ର ଧୀରେ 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 ଏକ ନମ୍ବର ରାଜ୍ୟକୁ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଶା କରୁଛି ସେହିଦିନ ଓଡ଼ିଶାବାସୀ ଖୁସି ହେବେ ଯେଉଁଦିନ ଭାରତବର୍ଷ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସେ ସ୍ୱପ୍ନ ଯେଉଁଦିନ ସାକାର ହେବ ନିଶ୍ଚିତ ଭାବରେ ତାହା ହିଁ ହେବ ଓଡ଼ିଶାବାସୀଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି 106ତମ ଜନ୍ମଦିନ ଜୟନ୍ତୀ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି। ବିଜୁବାବୁଙ୍କ ଏକ ଆଦର୍ଶକୁ ନେଇ ଏ ଦଳ ବର୍ତ୍ତମାନ ଗଢ଼ି ଉଠିଛି। ବିକାଶ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଏ ଦଳ ବର୍ତ୍ତମାନ ଆଗେଇ ଚାଲିଛି। ସାରା ବିଶ୍ୱରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏକ ଚର୍ଚ୍ଚିତ ବ୍ୟକ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ଆପଣମାନେ ଜାଣିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯୋଜନା ଆଜି ସାରା ଭାରତବର୍ଷକୁ ଚକିତ କରିଛି, ଯେଉଁଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖୁଥିବେ ବିପୁଳ ସଂଖ୍ୟାରେ ଭାରତ ବିଶ୍ୱ ଦରବାରକୁ ମଧ୍ୟ ଦୋହଲେଇ ଦେଇଛି। ଏଭଳି ଜଣେ ଆଞ୍ଚଳିକ ଦଳ ଯାହାର ଶଙ୍ଖଧ୍ୱନି ସମଗ୍ର ଓଡ଼ିଶାକୁ ପ୍ରକମ୍ପିତ କରିଛି। ଆଜି ହେଉଛି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ହେଉଛି ଆମର 106ତମ ଜନ୍ମ ବାର୍ଷିକ ଉତ୍ସବ, ଆଉ ଏହି ବାର୍ଷିକ ଉତ୍ସବ ଆଜି ସବୁଆଡ଼େ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆମର ପ୍ରବାଦ ପୁରୁଷ ବିଜୁବାବୁ କହି ରଖୁଛି ଏଠି ଯେ ଯେଉଁ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କ ପାଇଁ, ଆଜି ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଆଜି ବହୁତ ଅଗ୍ରାଧିକାର ଦେଇଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ଯେମିତିକି ଆମର 70 ଲକ୍ଷରୁ ଉର୍ଦ୍ଧ ମହିଳା ଆଜି ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ସର୍ବବୃହତ ଦେଶରେ ଆଜି ପହଞ୍ଚି ପାରିଛନ୍ତି, ଏବଂ ବହୁତ କିଛି ବିକାଶ ମଧ୍ୟ ତାଙ୍କ ଯୋଜନା ମାଧ୍ୟମରେ ହେଉଛି। ସେହିଭଳି କାର୍ଯ୍ୟରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କୁ ଆଜି ଗାଁକୁ କାମ ମାଆକୁ ସମ୍ମାନ, ତାହା ଆଜି ସାକାର ହେବାକୁ ଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିଆବ ଟିଭି।